ସବୁ ମାଙ୍କ ପାଇଁ ଗୋଟିଏ କବିତା। ମା କ'ଣ ଖାଲି ଘରେ ବସିଛି। ଦୌଡ଼ି ଆସିଲା ସାନ ପିଲାଟିଏ, ଧୂଳି ସରସର ହେଇଛି। ଗାଧୁଆ ସାରିକି ପଣତ ସଜାଡ଼ି ଦିଅଁ ପୂଜା ପାଇଁ ଲାଗିଛି। ଦେଖି ତାର ମନ ବ୍ୟାକୁଳ ଉଠିଲା, ହେଜ ନାହିଁ ଆଉ ନୂଆ ଶାଢ଼ୀକି। ପୋଛି ପାଛି ଦିଏ, ଧୂଳି ଝାଡ଼ି ନିଏ, ମା କ'ଣ ଖାଲି ଘରେ ବସିଛି। ବାପା ବାହାରିଲେ ହେଇ ଫିଟିଫାଟ, ବାପା ବାହାରିଲେ ହେଇ ଫିଟିଫାଟ, ଦେଖି 10 ଥର ଘଡ଼ିକି। ଡ୍ୟୁଟିକୁ ଯିବେ ମଟର ଗାଡ଼ିଟି ଚଢ଼ିକି। ଡାକରା ଦିଅନ୍ତି, ହେଇଟି ଶୁଣୁଛ, ମୋ ଟିଫିନଟା ରେଡ଼ି ହେଇଛି। ଭଜା କରୁ କରୁ ରୁଟି ପୋଡ଼ିଯାଏ, ତାୱାଟା ଲାଗେ ଭାରି ଚାଏଁକି। ମା କ'ଣ ଖାଲି ଘରେ ବସିଛି। ଶାଶୁ ଡାକେ ବୋହୂ, ଅଣ୍ଟା ମୋର ଟିକେ ଧରିଛି। ରସୁଣ ତେଲକୁ ଘଷିଦେ ଟିକେ, ଭାରି କଟକଟ ସେ କରୁଛି। ଶ୍ୱଶୁର କୁହନ୍ତି ବୋହୂମା ବୋହୂମା, ଶ୍ୱଶୁର କୁହନ୍ତି ବୋହୂମା ବୋହୂମା, ଆଜି ବେସର ପାଇଁକି ମନ ବଳିଛି। ସାଧା ଖାଇବାକୁ ଆଡ଼ କରିନିଅ, ବଜାରରୁ ତାଜା ଇଲିସି ଆଣିଛି। ସତେ କ'ଣ ମା ଖାଲି ଘରେ ବସିଛି। ମୋ ଦେହଟା ତାତିରେ କମ୍ପୁଛି, ମୋ ଦେହଟା ତାତିରେ କମ୍ପୁଛି। ରାତି ସାରା ସେ ମୋ ପାଖେ ବସିଛି। ଗୋଡ଼ ଦାବି ଦିଏ, ପିଠି ଖସି ଦିଏ, ମୁଣ୍ଡକୁ ଆଉଁସି ଦଉଛି। ରାତିଟି ପାହିଲା, ସକାଳ ହୋଇଲା, ନିଦଟା କ'ଣ ତା ଆଖିକି ଆସୁଛି। ମା କ'ଣ ଖାଲି ଘରେ ବସିଛି। ମା କ'ଣ ଖାଲି ଘରେ ବସିଛି।